ନମସ୍କାର ଦର୍ଶକ ବନ୍ଧୁ ଆଜି ପବିତ୍ର ଗଣେଶ ପୂଜା ପବିତ୍ର ଗଣେଶ ପୂଜା ଅବସରରେ ଅର୍ଗସ୍ର ଦର୍ଶକମାନଙ୍କୁ ଅର୍ଗସ୍ର ପୃଷ୍ଠପୋଷକ ଏବଂ ଶୁଭେଚ୍ଛୁମାନଙ୍କୁ ଅର୍ଗସକୁ ସମାଲୋଚନା କରୁଥିବା ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ପବିତ୍ର ଗଣେଶ ପୂଜାରେ ବିଶେଷ ଭାବରେ ସ୍କୁଲ କଲେଜରେ ପଢ଼ୁଥିବା ଆମର ପିଲାମାନଙ୍କର ଭଲ ପାଠ ପାଇଁ ବିଘ୍ନ ବିନାଶକ ଗଣେଶ ଆଶୀର୍ବାଦ କରନ୍ତୁ ଏବଂ ସମଗ୍ର ବିଶ୍ୱ ଯେତେବେଳେ ମହାମାରୀ ସହ ଲଢ଼ୁଛି ବିଘ୍ନ ବିନାଶକଙ୍କ ଆଶୀର୍ବାଦରେ ଏ ବିଘ୍ନ ମଣିଷ ଜାତିକୁ ରକ୍ଷା କରୁ ବିଘ୍ନ ବିନାଶକ ଗଣେଶଙ୍କ ପାଖରେ ଏତିକି ପ୍ରାର୍ଥନା ଆଉ ଆପଣ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ପ୍ରତି ସପ୍ତାହରେ ଗୋଟିଏ ଦିନ ଅର୍ଗସ୍ର ସମ୍ପାଦକ ଭାବରେ ଆପଣଙ୍କ ସାମ୍ନାକୁ ଆସିକି ଗୋଟିଏ ସପ୍ତାହରେ ଯାହା ଆମେ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଦେଖାଇବା ପାଇଁ ଚେଷ୍ଟା କରିଛୁ ଦେଖାଇଛୁ ସେସବୁର ହିସାବ ଦେବା ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଆମେ ଉତ୍ତରଦାୟୀ ମାଧ୍ୟମରେ ଆମେ ଏ ରାଜ୍ୟର ଲୋକମାନଙ୍କ ପାଖରେ ଉତ୍ତରଦାୟୀ ଏବଂ ଏ ଉତ୍ତରଦାୟୀର ଏକ ପୃଷ୍ଠଭୂମି ଆଧାରରେ ଆମେ ଆପଣଙ୍କ ପାଖରେ ଉତ୍ତରଦାୟୀ ଆମେ କହିଛୁ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ ଆଉ ଅର୍ଗସ ସବୁବେଳେ ସତ୍ୟର ସନ୍ଧାନରେ ଗୋଟିଏ ସପ୍ତାହରେ ଆମେ ଲୋକଙ୍କ ସାଙ୍ଗରେ କେମିତି ଠିଆ ହେଲୁ ସତ୍ୟର ସନ୍ଧାନ କେମିତି କଲୁ ସପ୍ତାହରେ ଆମେ ଯାହା କରିଛୁ ତା'ର ହିସାବ ଆମେ ଆପଣମାନଙ୍କ ପାଖରେ ଉପସ୍ଥାପିତ କରିବାର ଦାୟିତ୍ୱ ନେଇଛୁ ପ୍ରତୀକାତ୍ମକ ଭାବରେ ସପ୍ତାହରେ ଥରେ ଘଣ୍ଟାଟିଏ ମୁଁ ସିଧା ସିଧା ଆପଣଙ୍କ ସାମ୍ନାରେ ଆସିକି ହିସାବ ଦେଉଛି କିନ୍ତୁ ଅର୍ଗସର ଓଡ଼ିଶାର କୋଣ ଅନୁକୋଣ ପର୍ଯ୍ୟନ୍ତ ଥିବା ପ୍ରତିନିଧି ଏବଂ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ କାମ କରୁଥିବା ବିଭିନ୍ନ ପରିପ୍ରେକ୍ଷୀରେ ପରିଦୃଷ୍ଟରେ କାମ କରୁଥିବା ଅର୍ଗସ୍ର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଆପଣମାନଙ୍କ ପାଖରେ ଉତ୍ତରଦାୟୀ ଗତ ସପ୍ତାହରେ ଯେଉଁ ବିଷୟ ଆମେ କରିଛୁ ତାର ତ ହିସାବ ଦେବି ଗଣତନ୍ତ୍ରର ମାନେ ହେଉଛି ପରସ୍ପରର ସଂଘର୍ଷ ସଂଘର୍ଷ ଖଣ୍ଡା ତଲୱାରର ନୁହେଁ ସଂଘର୍ଷ ସବୁବେଳେ ବିଭିନ୍ନ ମତର ସଂଘର୍ଷ সবুেলে বিভিন্ন বিষয়ৰে মত পাৰ্থক্যৰ গণতন্ত্ৰৰে সবুবাৰে গোটেই মত চালিবৰী নাই এতিয়া দুই মত ৰহিবনী মত ৰহব বহুমত ৰ বহুমত ৰ গণতন্ত্ৰৰ মূল মন্ত্ৰ গণতন্ত্ৰৰ মানে নুহে আপোন পাঁচ বছৰে থৈ যাৰ সাব্যস্ত কৰবে আকাৰ আধাৰৰে ଆପଣଙ୍କର ପାଞ୍ଚ ବର୍ଷର ଦାୟିତ୍ୱକୁ ସମ୍ପନ୍ନ କରିକି ଜଣଙ୍କ ହାତରେ ଶାସନର ଭାର ଦେଇଦେବେ ଗଣତନ୍ତ୍ରର ମାନେ ହେଉଛି ଅମିତ ବାବୁ ଓ ହିନ୍ଦୋଳରୁ ଅଛନ୍ତି କୁହନ୍ତୁ ଅମିତାଭ ବାବୁ କୁହନ୍ତୁ ଅମିତାଭ ମ୍ୟାଡ଼ାମ୍ କୁହନ୍ତୁ ଆଜ୍ଞା ଆଜ୍ଞା ଆଜ୍ଞା

ସେ ବିଷୟକୁ ମୁଁ ପ୍ରତିଶ୍ରୁତି ଦେଉଛି ଏହି କାର୍ଯ୍ୟକ୍ରମରୁ ବାହାରିବା ସଙ୍ଗେ ସଙ୍ଗେ ଆପଣଙ୍କ ସହିତ ଯୋଗାଯୋଗ କରିବାର ବ୍ୟବସ୍ଥା କରାଇବି ଯଦି ଆପଣ ଯେଉଁ ବିଷୟ କହୁଛନ୍ତି ଆପଣଙ୍କର ସମସ୍ୟା ଆମର ସରଜମିନ ତଦନ୍ତ ପରେ ଯଦି ଠିକ୍ ଲାଗୁଛି ନିଶ୍ଚିତ ଭାବରେ ଆମେ ଆପଣଙ୍କ ପ୍ରସଙ୍ଗକୁ ଉଠାଇବୁ ଆପଣ ଦୁଃଖ କରିବାର କୌଣସି ଆବଶ୍ୟକତା ନାହିଁ ଆମର ଦାୟିତ୍ୱ ହେଉଛି ସମାଜରେ ଯିଏ ଅସୁବିଧାରେ ପଡ଼ିଲା ତା ବିଷୟକୁ ସମାଜ ଆଗରେ ଉପସ୍ଥାପିତ କରିବା ଆମର ଗୋଟିଏ ଛୋଟିଆ ଭୂମିକା ସମସ୍ୟା ସମାଧାନ ହେବ ବା ନହେବ ଆମେ ଜାଣିନୁ କିନ୍ତୁ ଯଦି ଆପଣ ସମସ୍ୟାରେ ଅଛନ୍ତି ସେ ସମସ୍ୟାକୁ ସମାଜ ଆଗରେ ଉପସ୍ଥାପିତ କରିବା ଏବଂ ଯଦି ଆପଣ କାହା ଦ୍ଵାରା ଅସୁବିଧାରେ ପଡ଼ୁଛନ୍ତି ତାକୁ ଉଠାଇବା ଆମର ଦାୟିତ୍ୱ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ମୁଁ ଏ କାର୍ଯ୍ୟକ୍ରମରୁ ବାହାରିବା ପରେ ପରେ ଆମେ ଆପଣଙ୍କୁ ଯୋଗାଯୋଗ କରିବୁ ଏବଂ କ'ଣ ପରିସ୍ଥିତି ତିଆରି ହୋଇଛି ତାକୁ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ଲୋକମାନଙ୍କ ସାମ୍ନାରେ ଉପସ୍ଥାପିତ କରିବା ପାଇଁ ଚେଷ୍ଟା କରିବୁ ହଁ ଆମର ଦାୟିତ୍ୱ ହେଉଛି ଆପଣ ଯେଉଁ କଥା କହୁଛନ୍ତି ସେ କଥାର ସତ୍ୟତା କେତେ ଅଛି ଆପଣ ପକ୍ଷ ସତ୍ୟ ହୋଇପାରେ ତା'ର ବିପକ୍ଷ କ'ଣ ଅଛି ସବୁ ବିଷୟକୁ ନେଇକି ନିଶ୍ଚିତ ଭାବରେ ଆମେ ଆଗକୁ ବଢ଼ିବୁ ଦେବେନ୍ଦ୍ର ବାବୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅଛନ୍ତି ଦେବେନ୍ଦ୍ର ବାବୁ

आयगे आपणकर किछ विशेष विषय अछि कहिबा पै तय से मुख 10 पार्टिसिपेंट कर छी मु सुनबे करि छै निश्चित भाबर द्वाबर, निश्चित भाबर रे देवेंद्र बाबू मु को प्रतिश्रुति दउ छी आमे उत्तरदायी कार्यक्रमर एथि पै आसुछु आमो दर्शक मानकर ଅର୍ଗସ୍କୁ ଯେଉଁମାନେ ଦେଖୁଛନ୍ତି ସେମାନଙ୍କର ଆମକୁ ଆକଳନ କରିବାର ଅଧିକାର ଅଛି ଆମେ ଯେଉଁ ପ୍ରତିଶ୍ରୁତି ଦେଇଛୁ ସେ କାମ ଠିକ୍ ଭାବରେ କରୁଛୁ ନା ନ କରୁଛୁ ତା'ର ମତାମତ ଆପଣ ଦେବେ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି ଏ କାର୍ଯ୍ୟକ୍ରମରେ ଆପଣ ସାମିଲ ହୋଇଛନ୍ତି ନିତ୍ୟାନନ୍ଦ ବାବୁ ଫୋନ୍ ଫୋନ୍ରେ ଅଛନ୍ତି ଭଦ୍ରକରୁ ନିତ୍ୟାନନ୍ଦ ବାବୁ କୁହନ୍ତୁ हाँ बोधे जोगा जो जगह पर नित्यनंद बाबू कौन नमस्कार नमस्कार मार्कोर चांद भद्रा जिला चांदबाड़ी ब्लॉक को कौशल सर है आगे कौन थे सर है जिगर दिना धारी चांदबाड़ी ब्लॉक रे जेवली बाबे जो चोरा मोदा विक्री चालीस ही ऐसे ऐसी সমস্ত প্ৰৰকাৰী যোজন উপলব্ধ থাই অৱকাৰী অফিচ অৱকাৰী বিভাগৰ অফিচ থাকক বি হলে এটাৰে কোনো ষ্টাফ দেখিব নাই পৰৱৰ্তী স্তৰৰে এতিয়া চন্দল ব্লকৰ বিভিন্ন স্থানৰে ধামৰা কণ্টেশ্বৰ কুতু এমি বিভিন্ন স্থানৰ মতু কু ৰাচন দোকান ঠাৰ আম কৰি রাসন দোকান ঠার আরম্ভ করি পান দোকান পর্যন্ত চোরা মদ এখানে বিক্রি চালছি গত গলা বর্ষ যধারণ নির্বাচন চান্দুয়া কুয়ু কিংবা তিহিড়ি কুয়ু চোরা মদ পি এগার জন মরিযাই এবং কৌশি পক্ষের এপর্যন্ত সরকারি স্তরের বি চান্দুয়ালি বেসরকারি ভাবে সরি সরকারি ভাবে অবকারী বিভাগ অফিস ছাই এপর্যন্ত কৌশি স্টাফ এখানে দেখা দাঁড়া

ଆପଣ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ନିଶ୍ଚିତ ଭାବରେ ଚିନ୍ତାର ବିଷୟ ଆଉ ପୂର୍ବରୁ ଆଉ ଗୋଟିଏ କଥା କହିବି ଆପଣଙ୍କ ଅଞ୍ଚଳରେ ତ ମଦର ବେପାର ଚାଲୁଛି ଆପଣ ଚିନ୍ତିତ ହେଉଛନ୍ତି ଇଏ ତ ଚିନ୍ତାର ବିଷୟ କିନ୍ତୁ ଜଳେଶ୍ୱରର ଥାନା ଅଧିକାରୀଙ୍କୁ ଏବେ ସସ୍ପେଣ୍ଡ କରାଯାଇଛି କାରଣ ସେ ଡ୍ରଗ୍ସ ବେପାରୀଙ୍କୁ ସହଯୋଗ କରୁଥିବାର ଅଭିଯୋଗ ତାଙ୍କ ନାଁରେ ନାଁରେ ଆସିଛି ଆଉ ଯେଉଁ ବଡ଼ ବଡ଼ ଚିନ୍ତାର ବିଷୟ ଇଏ କେଉଁଠି ପାକିସ୍ତାନରେ ଦାଉଦ ଅଛି ତା'ର ରୁଟ୍ରେ ଓଡ଼ିଶା ଆସି ପହଞ୍ଚୁଛି ସମାଜ ଆଗରେ ନିଶା ସବୁଠୁ ବଡ଼ ସମସ୍ୟା ଏ ନିଶା ହୁଏ ତ ସରକାରୀ ବ୍ୟବସ୍ଥାରେ ନୀତି ନିୟମ ଭିତରେ ଯଦି ବିକ୍ରି ହେଉଛି ତାକୁ ତ ବିରୋଧ ଅଛି ସେଇଟା ତ ହେବା ନହେବା ଉଚିତ ସିଏ ତ ବିତର୍କର ବିଷୟ କିନ୍ତୁ ଚୋରା ମଦ ଚାଲିବ ସରକାରଙ୍କର ଅବକାରୀ ବିଭାଗ থাইকি আখি বন্ করে বসব আর মানে অবকারী দ্রব্যকু। কলা বজারি মাধ্যমে চলাই কি আর ফাইদা নিজ পকেট ভিতরক নৌথ ইয়ে তো স্পষ্ট অনুময় গোটি কথা আমার দায়িত্ব আপন যে চন্দা কথা কহিলে মু চিত্র এবারবি মো মনে গত নির্বাচন সময় বিষাক্ত মদ পিই ନିର୍ବାଚନ ପରେ ପରେ ନିର୍ବାଚନ ଦିନ ଆଉ ନିର୍ବାଚନ ପରେ ଯେଉଁ ମାମାନେ ବିକଳ ଚିତ୍କାର କରି କାନ୍ଦୁଥିଲେ ସେ ଚିତ୍ର ବି ମୋ ଆଖି ଆଗରେ ସ୍ପଷ୍ଟ ଭାବରେ ଆଜି ବି ଅଛି ନିଶ୍ଚିତ ଭାବରେ ସେଇ ଯେଉଁ ଏଗାର ଜଣ ଲୋକ ମରିଲେ ଆର ମୃତ୍ୟୁ ପଛରେ ଯିଏ ଦାୟୀ ତାଙ୍କୁ ତ କେତେ ଧରାଗଲା ନ ଧରାଗଲା ମୋତେ ଜଣା ନାହିଁ ତାକୁ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛୁ ଆମେ ଫଲୋଅପ୍ କରିବୁ

আমাৰ ভদ্ৰা ৰোড ৰে গত কিছু হ'ব ষম্য দেখা যায় ষণ্ড মানে ৰাস্তাৰে আছে ৰাজপথৰে অৱৰোধ কৰাৰ যা ফল জাৰণাৰ শিকাৰ হওক বহুত লোক জীৱন বি গলি নিশ্চিত ভাৱে আপোনাৰ এই যি ভিডিঅ' উত্তোলন কৰি আমাক দিয়ক প্ৰত্যু কাম প্ৰতীক এই বিষয়ৰে অঞ্চল বুলিকি ତା'ର ଚିତ୍ର ଉତ୍ତୋଳନ କରିବେ ଏବଂ ଯେଉଁ ସରକାରୀ ବ୍ୟବସ୍ଥାର ଦାୟିତ୍ୱ ରାସ୍ତାକୁ ଦୁର୍ଘଟଣା ମୁକ୍ତ କରିବା ପାଇଁ ଯେଉଁ ଯେଉଁ ପଦକ୍ଷେପ ନିଆଯିବା କଥା ଆଉ ଯେଉଁ ଯେଉଁମାନଙ୍କର ଦାୟିତ୍ୱ ଯଦି ସେମାନେ ତାଙ୍କର ଦାୟିତ୍ୱ ପାଳନ କରୁନାହାନ୍ତି ସେମାନେ କାହିଁକି କରୁନାହାନ୍ତି ସେମାନଙ୍କର ପକ୍ଷ ମଧ୍ୟ ଆମେ ଆଣିବୁ ଏହାକୁ ଆମେ ଆପଣଙ୍କର ମୋବାଇଲରେ ଦେଖାଇବା ପାଇଁ ଚେଷ୍ଟା କରିବୁ निश्चित भाव में आपण सामाजिक गणमाध्यम ए विषय सचेतनता तैयारी करूँ आमे आपण जो प्रसंग उठे आम आपण ये अनुरोध को निश्चित भाव रक्षा कर लक्ष्मीपुर रु सुधाकर बाबू सुधाकर बाबू कौन नमस्ते सर सर नमस्ते सर नमस्कार सर मुझ न्यूज़ वेब न्यूज़ चैनल को स्वागत कर বিভিন্ন সময় আমি বি জিরো গ্রাউন্ড রু হো কিংবা বেটেল হোক ইলেকশন বেটেল হো আমি ভালো অঞ্চল প্রতিনিধি ভালো নিউজ বিভিন্ন আনন্দ সময় মালি ইস্যু উপরে উঠে কথাটা কিন্তু স্যার এটি কন হচ্ছে না স্যার দেখ দীর্ঘ দিই বর্ষ হাড়ি যাই আমি বিভিন্ন হ্যালো হ্যাঁ কুত

କିନ୍ତୁ ହାଇକୋର୍ଟ କଣ କଲେ ନା ସରକାରକୁ ରାଜ୍ୟ ସରକାର ଖଣି ସଚିବକୁ ନିର୍ଦ୍ଦେଶ କଲେ କି ଛଅ ସପ୍ତାହ ଭିତରେ ତାଙ୍କର ଗ୍ରିଭିଏନ୍ସ ଟା ଯୋଉଟା ହେଇଥିଲା ପିଟିସନଟା ହେଇଥିଲା ପିଟିସନ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ହୋଇଥିଲେ ଗତ ଡିସେମ୍ବର ଅଠର ତାରିଖରେ ଭାର୍ଟି ଆସିଥିଲା ତା ଉପରେ ଜାନୁଆରୀ ନଅ ତାରିଖରେ ଘୋଷଣା କରିଦେଲେ ମୁଖ୍ୟମନ୍ତ୍ରୀ ଆମେ ଗୋଟେ ଫ୍ୟାକ୍ଟ୍ରି ହଉ ଏ ଅଞ୍ଚଳରୁ ଯଦି କଞ୍ଚାମାଲ ଯାଉଛି সে কঞ্চামাল বাহারু নদী বাহার রাজ্য হোক কি বাহার জায়গা নদী এ অঞ্চল গোট ফ্যাক্ট্রি হোক ডিমান্ড রকম আমার ডিমানিমান্ড শুনে কি সে অঞ্চলের ফ্যাক্ট্রিটা ঘোষণা হল ঘোষণা বর্তমান আঠ মাছ হয়ে আমি বিরোধ করে মজি এটি কন হচ্ছে না ভাইচারা নষ্ট করা ইলিগা ফন্ডিংটা গ্রাটিফিক বন্টা যাচ্ছে স্যার এ দ্বারা কম হচ্ছে না লোক ନିରୀହ ଆଦିବାସୀ ହରିଜନ ଦଳିତ ଲୋକ ଅଛନ୍ତି ସେମାନଙ୍କୁ ଲୋଭ ଦେଖାଯାଉଛି ମୈତ୍ରୀ କମ୍ପାନୀ ଓଏମ୍ସି ଜରିଆ ଓ ଏମ୍ସି ଗୋଟେ ଗୋଲ୍ଡ କ୍ୟାଟେଗରୀ କମ୍ପାନୀକୁ ଅଛି ମୁଁ ଅନେକ ସମୟରେ ଅନେକ ସୁବିଧା କରୁଛି ସବୁ ପ୍ରକାର ସହାୟତା କରୁଛି କରୋନା ହଉ କିମ୍ବା ସାଇକ୍ଲୋନ୍ ହଉ ସବୁ ସମୟରେ ମୁଁ ସାହାଯ୍ୟ କରୁଛି ବୋଲି କରୁଛି କିନ୍ତୁ ବାସ୍ତବରେ ଚିତ୍ର ଜିରୋ ସାର୍ ଏ ଅଞ୍ଚଳର କୌଣସି ଡେଭଲପମେଣ୍ଟ କାମ ହଉନି କିମ୍ବା ପେରିଭେରିକାଲ ନାହିଁ କିମ୍ବା କୌଣସି ଲୋକଙ୍କୁ କୌଣସି ବେନିଫିଟ୍ ଦଉନି ଯଦି ବି ବେନିଫିଟ ଯାଉଛି କେବଳ

আদিবাসী নীল লোক চাপ প্রয়োগ করি সেমানে বিভিন্ন সময় মিথ্যা কেস মার ধর ধমক চমক দিয়ে সেগে সে জেল কু ভিতর পঠাইলা পরে কন হচ্ছে না আমার মনোবলটা ভাঙ্গি যাচ্ছি স্যার তা ভিতরে মু জেল যাই স্যার কড়িঙামল ইস্যু কঠে মুখ দিতার এবার বর্তমান কাল মোট হাইকোর্ট রু বেল হল হাইকোর্ট বেল রাখা কমে অভিযোগটা আপনার না কন অভিযোগটা স্যার দেখ আমি কোন করতুলো গত জানুয়ারি মাছের মৈত্রী কু আমি কলেকটর এসপি কু লিখি দিয়েছিল কি ভতা বন্ধ করুন ভাত্তা মানে গোটে স্যার লভ গোটে লোক নিজ পে ভতা দেয়া যু ভতার কোনসি ভ্যালু নাই କି କୌଣସି ଲିଗାଲି ନାହିଁ ସାର୍ ସେଟା ଇଲିଗାଲିଟାକୁ ସେ ଗୋଟେ ଫଣ୍ଡିଂ କରି ଓ ଏମ୍ ସି କହୁଛି ମୁଁ ଭତ୍ତା ଦଉନି ବୋଲିକିରି ମଇତ୍ରୀ ଭତ୍ତା ବାଣ୍ଟୁଛି ସାର୍ ତାକୁ ଆମେ କହିଲୁ ଏ ଭତ୍ତାଟା ବନ୍ଦ କରନ୍ତୁ ଯଦି ଭତ୍ତା ଦେବେ ଅଞ୍ଚଳରେ ପଚାଶ ଷାଠିଏ ହଜାର ଲୋକଙ୍କୁ ସେମାନେ ସର୍ଭେ କରିଛନ୍ତି ସର୍ଭେ କରିକିରି ସେମାନେ ଆମକୁ ଭତ୍ତା ଦଉଛୁ ବୋଲି ହାଇକୋର୍ଟରେ ମଧ୍ୟ ସେମାନେ ଦର୍ଶାଇଛନ୍ତି ଯୋଉଟା କି ବପର ସଲ୍ୟୁସନ ଗ୍ରାଉଣ୍ଡର ଏଫେକ୍ଟ ଅଛନ୍ତି ବୋଲିକିରି ତ ଏଇଟାକୁ ବନ୍ଦ କରନ୍ତୁ ନଚେତ୍ ସମସ୍ତଙ୍କୁ ସୁବିଧା ସୁଯୋଗ ହଉ ଗାଁରେ ପେରିପେରିକାଲ ଡେଭଲପ୍ ହଉ ପାନୀୟ ଜଳର ସୁବିଧା ହଉ ରାସ୍ତାଘାଟ ହଉ বিভিন্ন মেডিকা বৰ্তমান লাইন ৰেশক বন্ধু ইৰ বাবু লক্ষ্মীপুৰ ৰ কোৰাপুট ৰ যি লম্বা সময় শুনমৰে আপোন মানে ବାବୁଙ୍କର କଥାକୁ ଆପଣମାନେ ମଧ୍ୟ ଶୁଣନ୍ତୁ ଆଉ ଯେଉଁମାନେ ଭୁବନେଶ୍ୱରରେ ବସିକି ସରକାର ଆଉ ପ୍ରଶାସନକୁ ଚାଲାଉଛନ୍ତି ସମାଜର ତଳସ୍ତରରେ ଓଡ଼ିଶାର ଦୁର୍ଗମ ଅଞ୍ଚଳରେ କ'ଣ ଚାଲୁଛି ଯଦି ସୁଧାକର ବାବୁ ଯେଉଁ ଅଭିଯୋଗ ଆଣୁଛନ୍ତି ଯେଉଁ ପ୍ରସଙ୍ଗ ଉଠଉଛନ୍ତି ସୁଧାକର ବାବୁଙ୍କର ପ୍ରସଙ୍ଗ ଉଠାଇବାର ଅଧିକାର ଅଛି କାରଣ ସିଏ ଏ ରାଜ୍ୟର ନାଗରିକ ଆଉ ଉପାନ୍ତ ଅଞ୍ଚଳର ଲୋକ ଯଦି ସେ ଯେଉଁ ପ୍ରସଙ୍ଗ ଉଠଉଛନ୍ତି ମୁଁ ଆଶା କରିବି ଗଣମାଧ୍ୟମ ଭାବରେ ଆମର ଦାୟିତ୍ୱ ସେ ଯେଉଁ ବିଷୟ କହୁଛନ୍ତି ତାଙ୍କ ବିଷୟକୁ ଆମେ ଲୋକମାନଙ୍କ ପାଖରେ ଉପସ୍ଥାପିତ କରିବୁ ଯେଉଁ ବିଷୟ ଉଠାଉଛନ୍ତି ଯଦି ସତ୍ୟ ହୋଇଥାଏ ନିଶ୍ଚିତ ଭାବରେ ଚିନ୍ତାର ବିଷୟ ସୁଧାକର ବାବୁ ଆପଣ ଜେଲ୍ରୁ ଆସିଛନ୍ତି ବିନା ଚିନ୍ତାରେ ରୁହନ୍ତୁ ଗଣତନ୍ତ୍ରରେ আইনটা তার রাস্তারে যা যিয়ে ভাবে আইন মো ইচ্ছা মো রাস্তায় চলাই দেবী সে কিছু দিন পাই সফল হয়ে পারে। কিছু লোককে কিছু দিনপ জেল পারে। কিন্তু গণতন্ত্রের সবুদিন সবু সবুক বোকা বনা যাইপরে না কিছু লোককে সাক্রিফাইস করা পড়ে ত্যাগ করা পড়ে লক্ষ্মীধর বাবু আপনার জেল যাই না আপনার ତ୍ୟାଗ କରିଛନ୍ତି ସମାଜ ପାଇଁ ଆପଣଙ୍କ ଲୋକମାନଙ୍କ ପାଇଁ ଆପଣଙ୍କ ଖଣିର କୁ ଦୁର୍ବ୍ୟବହାର କରି ଆପଣଙ୍କ ଅଞ୍ଚଳରେ ଘୋଷଣା କରାଯିବା ସତ୍ତ୍ୱେ ଶିଳ୍ପ ସ୍ଥାପନ କରାଯାଉ ନାହିଁ କିଛି ଲୋକମାନଙ୍କୁ କିଛି ପଇସା ଦେଇକି ଆପଣ ଯାହା କହୁଛନ୍ତି ଇଲିଗାଲି ତାକୁ ଯଦି ଲୋକଙ୍କ ଆନ୍ଦୋଳନକୁ ଦବାଇ ଦେବାର ଷଡ଼ଯନ୍ତ୍ର କରାଯାଉଛି ଇଏ ଚିନ୍ତାର ବିଷୟ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଇଏ ସମ୍ପୂର୍ଣ୍ଣ ପ୍ରସଙ୍ଗ ଉପରେ ଆମେ ସରଜମିନ ତଦନ୍ତ କରିବୁ କିଛି ଜିନିଷ ତଥ୍ୟ ଆକାରରେ ଉପଲବ୍ଧ ଅଛି ଯଦି ଘୋଷଣା କରାଯାଇଥିଲା ଶିଳ୍ପ କରାଯିବା ପାଇଁ ଯେଉଁ ତାରିଖରେ ସେ ତାରିଖର ଘୋଷଣାକୁ ଧରିକି କାହିଁକି ହେଲା ନାହିଁ ଲୋକମାନଙ୍କର ସରଜମିନ ସମସ୍ୟା କ'ଣ ଲୋକମାନଙ୍କୁ କିଛି ପଇସା ପଠାଇ ଦେବା ସମସ୍ୟାର ସମାଧାନ କି

কাকিরিগা ডাক্তারখানার বর্তমানে এই যে সময়টা সে সময় সম্পর্ক কিছু কৌনি যেহেতু পৃথিবী জ্ঞান সেই দৃষ্টিকোণ এই সময় আম আমাঁয়ের আশু চিকিৎসা পাই কোণ সুবিধা না আমার আয়ুষ ডক্টর জনশন পোস্ট এমবিবিএস ডক্টর জনশন পোস্ট ফার্মাস্ট জন মেল জনে জে টেকনিয়

ହ୍ୟାଲୋ ସାତଟି ପଞ୍ଚାୟତର ଲୋକ ଆମ ସହିତ ସମ୍ପୃକ୍ତ କିନ୍ତୁ ଆମେ କୌଣସି ପ୍ରକାର ସ୍ୱାସ୍ଥ୍ୟ ସେବା ପାଇପାରୁନାହୁଁ ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ଜଳନ୍ଧର ବାବୁ ଆପଣ ଯେଉଁ କଥା ଉଠେଇଲେ ଏ କଥା ସରକାରଙ୍କ ପାଖରେ ବ୍ୟବସ୍ଥା ପାଖରେ ଆପଣ ନିଜେ ଉଠେଇ ସାରିଛନ୍ତି ମୁଁ ପ୍ରତିଶ୍ରୁତି ଦେଉଛି ଅର୍ଗସ ମାଧ୍ୟମରେ ଆମ ଦାୟିତ୍ୱ ହେଉଛି ଆପଣ ଦୁର୍ଗମ କାକିରିଗୁମା ଅଞ୍ଚଳର ବିଷୟକୁ वीडियो कॉन्फ्रेंसिंग माध्यम आसी जो स्पष्टतार सहित तो रखिले गणतंत्र रे साधारण लोकर स्वर ही निर्णायक हवा दरकार जो माने व्यवस्था चंती जिला प्रशासन स्तर हो आ राज्य स्तर से माने जलंधर बाबू शब्द को सहज रे न नहीं कि जो विषय से उठेले तार समाधान रास्ता काढंतु आगामी दिन रे आमे निश्चित भाव रे जलंधर बाबू जो विषय उठाई आमे ताको लोक पाखु कृष्णकेशव बाबु चौद्वारु अेशव बाबु आज नमस्कार नमस्कार आज चौद्वारु कि चौद्वार एक अभिष अञ्चल भाइ बर्तमान अनि चौद्वार आौद्वार गा म इन्डस्ट्रिजओि ए

ମାନେ ଓଟିଏମ୍ ଏବଂ ବଲାରପୁର ପାଇଁ ସେଥିପାଇଁ ଆପଣ ଅନୁରୋଧ ଆପଣ ଏଇ ଅର୍ଘ ମାଧ୍ୟମରେ ଆପଣ ଯଦି ଏ ବିଷୟ ମାନେ ସରକାରଙ୍କ ଉପସ୍ଥାପନ କରନ୍ତୁ କେମିତି ଓଟିଏମ୍ ବଲାରପୁର ଚାଳି ଗୋଟିଏ ଚଉଦାର ଅଞ୍ଚଳ ଆସି ଉଠିବ ମୋର ଏଇଟା ହିଁ ଅନୁରୋଧ ନିଶ୍ଚିତ ଭାବରେ ଆପଣଙ୍କ ଅଞ୍ଚଳ ପାଇଁ ଆପଣଙ୍କର ଚିନ୍ତା ଅଛି ଆଉ ଅନେକ ଅଭିଯୋଗ ଅଛି ଏ ଅଭିଯୋଗର ସତ୍ୟତା ଅନୁସନ୍ଧାନ କରିବା ଆବଶ୍ୟକତା ନାହିଁ ଇଏ ସତ୍ୟ ଆକାରରେ ତଥ୍ୟ ଆକାରରେ ଓଡ଼ିଶା ସରକାରଙ୍କ ପାଖରେ ଉପସ୍ଥାପିତ ଅଛି ସମସ୍ତଙ୍କ ପାଖରେ ଉପସ୍ଥାପିତ ଅଛି ଆଉ ଆର ସମସ୍ୟାର ସମାଧାନ ହେବ ଓଟିଏମ୍ର ପୁନରୁଦ୍ଧାର ହେବ କିଏ କିଏ କେଉଁଦିନ କେତେବେଳେ ପ୍ରତିଶ୍ରୁତି ଦେଇଥିଲେ ଇଏ ବି ଲୁଚା ଛପା ନୁହେଁ କାହିଁକି ହେଉନି ଇଏ ତ ଚିନ୍ତାର ବିଷୟ ନିଶ୍ଚିତ ଭାବରେ ଆପଣ ଯେଉଁ ଅନୁରୋଧ ଆମକୁ ରଖିଛନ୍ତି ଏ ଅନୁରୋଧ ଅନୁସାରେ ଆପଣଙ୍କ ପରାମର୍ଶକୁ ନିର୍ଦ୍ଦେଶ ଭାବରେ ଗ୍ରହଣ କରିକି ଆମେ ଏହାକୁ କାର୍ଯ୍ୟରେ ପରିଣତ କରିବୁ ଆମର ଦାୟିତ୍ୱ ସମାଜ ଆଗରେ ବିତର୍କ ତିଆରି କରିବା ସେ ବିତର୍କ ପ୍ରକ୍ରିୟାରେ ଆପଣ ବି ସାମିଲ ହେବେ ଚଉଦ୍ୱାର ଅଞ୍ଚଳବାସୀଙ୍କୁ ସାମିଲ କରିବୁ ଏବଂ ଚୌଦ୍ୱାର କେବଳ ନୁହେଁ ଓଡ଼ିଶାର ଶିଳ୍ପ ବିକାଶ ନହେଲେ ଓଡ଼ିଶାରେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ନହେଲେ ଓଡ଼ିଶାର ପ୍ରଗତି ହୋଇପାରିବ ନାହିଁ ए प्रगति नबा को हेले नले चार र बिकास जरूरी ए निश्चित रे ए प्रसङ्गले आम आपणले ठियारेन्द्र बाबु भद्रकु अहिले फोन समरेन्द्र बाबु कथा सर, सरकार जो, जो मद बेपार काउन्टर बिक्री बा प्रशासन त गाँ गी प्रायः लि नारी को सुरक्षा गाडी रास्ताजार घाट पुरा दूषित हुन्छ चाहन्छु रिक फोकस नजर प्रशासन सजग रु एउटा गाँ गाँ र ममिसन नै बिक्रै किसिम गाई प्रशासन अनेक चिन्ताशील मान, लोक बहुत चिन्तित गरु राज्य वितर्क अझ गोटे को नै मद संपूर्ण उचित ना मद है रोक नदेखि उचित से वितर्क चालू आपत्ति नै कि आप जो प्रसङ्ग उठाउँछ जोटि मद अनुमति नै जो मद दुकान को ସରକାରୀ ଭାବରେ ସ୍ୱୀକୃତି ମିଳିନାହିଁ ସେ ଜାଗାରେ କାହିଁକି ବିକ୍ରି ହେଉଛି ଇଏ କେବଳ ଆପଣଙ୍କ ଅଞ୍ଚଳର ସମସ୍ୟା ନୁହେଁ ଓଡ଼ିଶା ସାରା ଏ ସମସ୍ୟା ଦେଖାଦେଉଛି ଏଥିପାଇଁ ଅନେକ ସ୍ଥାନରେ ପରିବାର ଧ୍ୱଂସ ହୋଇଯାଉଛି ସରକାର ପ୍ରଶାସନର ଦାୟିତ୍ୱ କମ ସେ କମ୍ ମଦରୁ ରେଭିନ୍ୟୁ ମିଳିବ ତେଣୁ ମଦ ବନ୍ଦ କରିହେବନି ଇଏ ଯୁକ୍ତିକୁ ଧରାଯାଉ ସ୍ୱୀକାର ବି କରିନିଆଗଲା ସେଥିରେ ମତପାର୍ଥକ୍ୟ ଅନେକ ଲୋକଙ୍କର ଅଛି ମୋର ବି ମତପାର୍ଥକ୍ୟ ଅଛି କିନ୍ତୁ ବେଆଇନ ଭାବରେ ମଦ ଯଦି ବିକ୍ରି ହେଉଛି ଆ ପଛରେ ଯେଉଁମାନେ ଏ କାମ କରୁଛନ୍ତି ତାଙ୍କୁ ସରକାର ରୋକିପାରୁନି ସେଥିରୁ ତ ରେଭିନ୍ୟୁ ସରକାରଙ୍କ ପାଖକୁ ଯାଉନି ସେ ରେଭିନ୍ୟୁକୁ ସେ ଅର୍ଥକୁ ଯେଉଁମାନେ ଲୁଟ୍ କରି ଖାଉଛନ୍ତି ଆଉ ଲୋକମାନଙ୍କ ପାଖରେ ଦୁଃଖ ଦୁର୍ଦ୍ଦଶା ପହଞ୍ଚାଉଛନ୍ତି ଆର ପ୍ରତିକାର ଯଦି ସରକାର କରିପାରିବ ନାହିଁ ଆଠୁ ନିନ୍ଦନୀୟ ବିଷୟ କିଛି ନ ହୋଇପାରେ ନିଶ୍ଚିତ ଭାବରେ ଏ ପ୍ରସଙ୍ଗକୁ ଆମେ ଆଗରୁ ଉଠାଇଛୁ ଆଗାମୀ ଦିନରେ ମଧ୍ୟ ଏ ପ୍ରସଙ୍ଗକୁ ନିଶ୍ଚିତ ଭାବରେ ଉଠାଇବୁ ଆଲାଉଦ୍ଦିନ ବାବୁ ଧର୍ମଶାଳାରେ ଅଛନ୍ତି ଆଲାଉଦ୍ଦିନ ବାବୁ କୁହନ୍ତୁ

हेत अनेकांशले अनेक लोक यही व्यवहारको किंतु कदि लोकमत दृढ आ लोकमतर प्रतिनिधि हौँ बंधु बन्धु जो कथा कहिले आलाउद्दिन बाबू निश्चित भावना को अवदमित गणमाधम र कन्ठरोध सरकारले थाक मशेषकरी ओडाले उदाहरण अनेक देखा किंतु मुबार कई आपण हाथ जो, जो मोबाइल फोन अच्छी ये धनी दरिद्रर गरीब को, व्यवधान को ध्वंस कारण जो सो कल बड़ बड़ गणमाम थे संपादक जदि सरकार बिक्री जदि रिपोर्टर माने लोक मान हितर प्रतिनिधित्व कलेना ଆପଣଙ୍କ ହାତରେ ଯେଉଁ ମୋବାଇଲ ଫୋନ୍ ଅଛି ଏବେ ଯେଉଁ ସାମାଜିକ ଗଣମାଧ୍ୟମ ଅଛି ଆ ପାଖରେ ଏତିକି ଦମ୍ ଅଛି ଗଣମାଧ୍ୟମକୁ ମଧ୍ୟ ଚିନ୍ତା କରିବାକୁ ମଜବୁର କରିଦେବ ଯେ ଲୋକ ମତଠୁ ଆମେ କେତେ ବାହାରକୁ ଯିବା ଯଦି ବି ଗଣମାଧ୍ୟମ ଲୋକ ମତର ବାହାରକୁ ଯାଏ ସାମାଜିକ ଗଣମାଧ୍ୟମ ପାଖରେ ଆପଣଙ୍କ ମୋବାଇଲ ଫୋନ୍ ପାଖରେ ଏତିକି ଦମ୍ ଅଛି ଗଣମାଧ୍ୟମକୁ ମଧ୍ୟ ସମାଲୋଚନା କରିବା ପାଇଁ ସପ୍ତାହକୁ ମୁଁ ଥରେ ଗୋଟିଏ ଦିନ ଆପଣଙ୍କ ସାମ୍ନାକୁ ଆସୁଛି ଏ ମୁଁ ସ୍ପଷ୍ଟତାର ସହିତ କହୁଛି ଆପଣଙ୍କର ପୂରା ଅଧିକାର ଅଛି ଅର୍ଗସ ସହିତ ସହମତ ହେବା ପାଇଁ ଅର୍ଗସକୁ ସମାଲୋଚନା ମଧ୍ୟ କରିବା ପାଇଁ ଯେତେବେଳେ ଆପଣଙ୍କର ମତ ଏ ଯେ ଜାଗାରେ ଆସିବ ମୁଁ ଖୋଲା ମଞ୍ଚରେ ଠିଆ ହୋଇଛି ଖୋଲା ମଞ୍ଚରେ ଠିଆ ହୋଇକି ମୁଁ କହୁଛି ମୋତେ ଯଦି ସମାଲୋଚନା କରିବାକୁ ଚାହୁଁଛନ୍ତି ଅର୍ଗସର କାର୍ଯ୍ୟଧାରାକୁ ସମାଲୋଚନା କରିବା ପାଇଁ ଚାହୁଁଛନ୍ତି ଆପଣ ଖୋଲା ଖୋଲି ସମାଲୋଚନା କରନ୍ତୁ ଆଉ ମୁଁ ତାର ଉତ୍ତର ଦେବା ପାଇଁ ଏଠି ଠିଆ ହୋଇଛି ଯଦି ଆମର କେଉଁଠି ତ୍ରୁଟି ହୋଇଥିବ ଗଣତନ୍ତ୍ରରେ ସଜାଡ଼ି ନେବା କିଛି ଅପରାଧ ନୁହେଁ ଯେଉଁ ଗଣମାଧ୍ୟମମାନେ ଯେଉଁ ଗଣମାଧ୍ୟମମାନେ ଚାପର ବଶବର୍ତ୍ତୀ ହେବାର କଥା ଆପଣ କହୁଛନ୍ତି ସରକାର ତାଙ୍କୁ ଚାପି ଦେବା ପାଇଁ ଚେଷ୍ଟା କରିବା ପାଇଁ ଚାହୁଁଛନ୍ତି ଯିଏ ଲୋକଙ୍କର ସ୍ୱରକୁ ଚାପିଦେବ ଲୋକମାନେ ମଧ୍ୟ ତାକୁ ଚାପି ଦେଇପାରିବେ ଆପଣମାନଙ୍କର ମତ ଯଦି ଗୋଟିଏ ବାଟରେ ଯାଉଛି ଆଉ ତଥାକଥିତ ଗଣମାଧ୍ୟମ ଆଉ ଗୋଟିଏ ବାଟରେ ଯାଉଛି ସରକାର ଧମ୍କେଇକି ତାକୁ କରିଦେଉଛି ବା ପ୍ରଲୋଭନ ଦେଇ କରିଦେଉଛି ଇଏ ଲମ୍ବା ତିଷ୍ଠି ପାରିବ ନାହିଁ କାରଣ ଏବେ ଜଗୁଆଳି ମିଡ଼ିଆର ଯୁଗ ଶେଷ ହେଉଛି ଏଥି ଲୋକମାନଙ୍କର ସ୍ୱର ଆଗକୁ ଆସୁଛି ତେଣୁ କିଏ ଗଣମାଧ୍ୟମକୁ ଚାପି ଦେଇକି ନିଜ ପକ୍ଷରେ କରିନେ କରିନେଲା ଆପଣ ଆଦୌ ଚିନ୍ତିତ ହୁଅନ୍ତୁ ନାହିଁ ଆପଣଙ୍କ ମୋବାଇଲ ଫୋନ୍ରେ ଯେଉଁ ଶକ୍ତି ଅଛି ତାକୁ ବ୍ୟବହାର କରନ୍ତୁ ଆଉ ଆମ ଭଳିଆ ଗଣମାଧ୍ୟମ ଆପଣଙ୍କ ସାଙ୍ଗରେ ଠିଆ ହୋଇଛୁ କାରଣ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ ଠିଆ ହେବ ଆପଣଙ୍କର ସ୍ୱର କେଉଁଠି ତପେ ଜପେଇ ଦିଆଯାଇପାରେ ବନ୍ଦ କରିଦିଆଯାଇପାରେ କିନ୍ତୁ ଏ ସ୍ୱର ଶୁଭିବନି ଏମିତି କଥା ନାହିଁ ଏ ସ୍ୱରର ଦମ୍ ଯେତେବେଳେ ବଢ଼ିବ ଅର୍ଗସ ଭଳିଆ ପ୍ଲାଟଫର୍ମରେ ଆର ଇମ୍ପାକ୍ଟ ବି ତିଆରି ହେବ ଆପଣ ନିଶ୍ଚିତ ରହନ୍ତୁ ପାର୍ଥ ବାବୁ ଅଛନ୍ତି ଭିଡ଼ିଓ କନଫରେନ୍ସିଂରେ प्रथम कुंत नमस्कार सर नमस्कार प्रथम सर मु दुई सप्ताह आगरु भी आपन को पकरे गुडे अभिजोग आनी दी आसी थिली करंजियारु कोथली सर आ गया कुंत ए जो मेडिकल बाबत रे आपन को कहि थिली आ गया आपनकर सर मन न थिवो कि न थिवो ना ना बिल्कुल पानी समस्या में देखै थिलु आपन कहि आ मेडिकल समस्या आपन उठै थिले कहि थिले मेडिकल सर सर लिफ्ट व्यवस्था कोइतली आ डॉक्टर रंगतिको अभाव विषय रे भी, भी कोइतली आगरु आ गया आ गया आ गया तो ताप रे सर आउ तार की जे व्यवस्था हैला कि न हैला सेटा विषय तो हम जे जानि पार्लो नहीं नै निश्चित भाबे नै देखंतु ଆମର କାମ କରିବାର ସୀମା ଯାହା ଥାଉ ନଥାଉ ଆପଣ ଯେଉଁ ବିଷୟ ଆମ ପାଖରେ ଉତ୍ଥାପନ କରୁଛନ୍ତି ଆପଣଙ୍କ କଥା ଅନୁସାରେ ସରଜମିନ ତଦନ୍ତ କରିବା ଲୋକଙ୍କୁ ଦେଖାଇବା ଇଏ ଆମର ଦାୟିତ୍ୱ ଯଦି ଆପଣଙ୍କର ଅନୁରୋଧ ପରେ ବି ଆମେ ଆପଣଙ୍କ ସ୍ୱରକୁ ଉଠେଇ ପାରିନାହୁଁ ସେଥିପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥୀ मु निश्चित भाव रे प्रोसेस सर आपण गोर रिपोर्टर सर जाईतले बदे मेडिकल जाईतले तांको ऊपर दुर्व्यवहार हे हां हां बुझली सही सही स्टोरी को हां हां माने अनुमति निश्चित भाव रे हम प्रतिनिधि जाईतले आ मेडिकल ऑफिसर धमकेले तमे के आ गया आ गया सही कथा मु बुझली आ गया आ गया ता तो ऊपर की एक्शन দেখু আমক নিন্দা কণ না প্ৰশংসা কণ আপোন যোন কথা ক'লে আমাৰ প্ৰতী খোলাখলি ভাৱেৰে সেই অভিযোগ সেই ডাক্তৰ ঠাই উত্তৰ মাগিবেষ্টা কলে সেই ডাক্তৰ তুমি কদৰ্জ ভাষাৰে গািদেলে আপোনাৰ বিলকুল চিন্তিত হোৱাতো নাই পাৰ্থবাবু গণতন্ত্ৰৰে যদি কি গা দে আম প্ৰতি আমাৰ ইজ্জত খৰাপ হৈগেলা নাই গণতন্ত্ৰৰে অৰ্গষ্ট ତା'ର ଦାୟିତ୍ୱ ପାଳନ କରିବା ପାଇଁ ପ୍ରସ୍ତୁତ ଅଛି ଏବଂ ଲୋକମାନଙ୍କର ସ୍ୱରକୁ ଅଧିକାରୀମାନଙ୍କୁ ବିନା ଚିନ୍ତାରେ ବିନା ବେଧଡ଼ ସେ ପ୍ରଶ୍ନକୁ ଆପଣମାନଙ୍କର ସ୍ୱରକୁ ପ୍ରତ୍ୟୁତ୍ତର ମାଗିବାର ଦାୟିତ୍ୱ ନେଇକି ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ଭାବରେ ଆମେ ପଚାରିଥିଲୁ ନିଶ୍ଚିତ ଭାବରେ ସେ ପ୍ରସଙ୍ଗକୁ ଆମେ ଉଠାଇଛୁ ପୂର୍ବରୁ ତାକୁ ଆଗକୁ ମଧ୍ୟ ଉଠାଇବୁ ଆପଣ ବିଲକୁଲ ଚିନ୍ତିତ ହୁଅନ୍ତୁ ନାହିଁ ଆମ ପ୍ରତିନିଧିକୁ ଗାଳି ଦିଆଗଲା ଆମେ ତ ଗାଳି ଖାଇବା ପାଇଁ ମାନସିକ ପ୍ରସ୍ତୁତିର ସହିତ ଆସିଛୁ କାରଣ ଯିଏ ଆପଣମାନଙ୍କ ସ୍ୱାର୍ଥ ବିରୁଦ୍ଧରେ କାମ କରୁଛି ଆପଣଙ୍କ ସ୍ୱରକୁ ଆଉ କିଏ ଉଠଉନାହିଁ ଆପଣ ଆମ ଫୋରମ୍ରେ ଆସିକି ଆପଣଙ୍କ ସମସ୍ୟାକୁ ଉଠଉଛନ୍ତି ଆମର ନୈତିକ ଦାୟିତ୍ୱ ସେ ପ୍ରସଙ୍ଗକୁ ଉଠାଇବା আমি উঠেইচু গাড়ি খাইছু আই কি আমরা না দুঃখ অশ্চিত ভাবে ইয়ে হচ্ছে আমার স্টাফ আমরা লোক মান স্থ উঠে বা কারণ লোক স্বার্থক অবদমিত করু বা লোক রগুচি সে চিন্তা করতু না এ দায়িত্ব ওড়শা সারা আমি ଯେତେ ଗାଳି ଶୁଣିଲେ ବି ଯେତେ ନିନ୍ଦା କଲେ ବି ଯେତେ ଅପବାଦ ଦେଲେ ବି ଆପଣଙ୍କ ପାଇଁ ସଂଘର୍ଷ କରିବାର ଦାୟିତ୍ୱରୁ ଆମେ ଇଞ୍ଚେ ହଟିବୁ ନାହିଁ ଆପଣଙ୍କ ପ୍ରଶ୍ନକୁ ଆଉଥରେ ଉଠେଇବୁ ଆଉଥରେ ସେଇ ଅଧିକାରୀମାନଙ୍କ ପାଖକୁ ଯିବୁ ଜିଲ୍ଲାପାଳଙ୍କ ପାଖକୁ ଯିବୁ ସ୍ୱାସ୍ଥ୍ୟ ଅଧିକାରୀମାନଙ୍କ ପାଖକୁ ଯିବୁ ଏ ପ୍ରତିଶ୍ରୁତି ମୁଁ ଆପଣଙ୍କୁ ଦେଉଛି ରାଜମୋହନ ବାବୁ ଆଳିରୁ ଅଛନ୍ତି ରାଜମୋହନ ବାବୁ କୁହନ୍ତୁ

বর্তমান নরেন্দ্রপুর পঞ্চায়েত বিজু পক্ষা ঘর প্রধানমন্ত্রী আবাস ঠাকুর ব্যাপক জিলাপাল লিখিত ভাবে দে তদন্ত হো না এ বিষয়ে আমি গোটে ধারণা যুব কংগ্রেস তরফ আমার আপনার জেলা প্রতিনিধি যে অনেক প্রবাস ভাই প্রসাই সমস্ত দুর্নীতি রমান সহিত যে জায়গুর সব এনআর জি সাধারণ লোক ন যোগাই কি না কাম নাই যেভাবে ভাবে জেসি লগে কাম করা যাই পোখরি খোলার মাটি চোরে করে মাছ বিক্রি করা যাই সেই বিষয়ে আমি সম্পূর্ণ তথ্য দিয়েছিল ପ୍ରଭାସ ନିଶ୍ଚିତ ଭାବରେ ଯଦି ଆଣିଛନ୍ତି ନିଶ୍ଚିତ ଭାବରେ ବାଜିବା ଏନ୍ସିଓର କରାଯିବ ରାଜମୋହନ ବାବୁ ଆପଣ ଜଣେ ରାଜନୈତିକ ଦଳର କର୍ମୀ ଗଣତନ୍ତ୍ରରେ ଭିନ୍ନ ମତ ରଖୁଥିବା ରାଜନୈତିକ ଦଳର ବି ଗୋଟେ ବଡ଼ ଭୂମିକା ଅଛି ଦମ ଅଛି ଆପଣ ଆପଣଙ୍କର ଦାୟିତ୍ୱ ପାଳନ କରୁଛନ୍ତି ବୋଲି କହୁଛନ୍ତି ନିଶ୍ଚିତ ଭାବରେ ଏ ଗଣତନ୍ତ୍ର ପ୍ରତି ଶୁଭଙ୍କର କଂଗ୍ରେସ ତରଫରୁ ଆପଣ ଯଦି ଲୋକ ସମସ୍ୟା ନେଇକି ରାଜରାସ୍ତାକୁ ଆସୁଛନ୍ତି ନିଶ୍ଚିତ ଭାବରେ ଇଏ ଆପଣଙ୍କର ଦାୟିତ୍ୱ ଆଉ ନିଶ୍ଚିତ ଭାବରେ ଆ ଦ୍ୱାରା ସମାଜର ମଙ୍ଗଳ ହେବ ଆମର ଦାୟିତ୍ୱ ହେଉଛି ଯେଉଁ ପ୍ରସଙ୍ଗ ଆପଣ ଉଠଉଛନ୍ତି ସେ ପ୍ରସଙ୍ଗକୁ ସୋସାଇଟି ଆଗରେ ବିତର୍କ କରିକି ଠିଆ କରିବା ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେଙ୍କାରୀ ହେଉଛି ଯୋଗ୍ୟ ଲୋକ ପାଉନାହାନ୍ତି ଭତ୍ତାରେ କେଳଙ୍କାରୀ ହେଉଛି ଯୋଗ୍ୟ ଲୋକ ପାଉନାହାନ୍ତି ଇଏ ତଥ୍ୟକୁ କେଷ୍ଟଡ଼ି ଆକାରରେ ସେହି ଲୋକମାନଙ୍କୁ ସମାଜ ଆଗରେ ଠିଆ କରାଇକି ତାଙ୍କର ସମସ୍ୟା ଶୁଣାଇବା ଏବଂ ଯେଉଁମାନଙ୍କ ଯୋଗୁଁ ତାଙ୍କର ଅଧିକାର ହତ୍ୟା ହେଉଛି ତାଙ୍କର ମୁଖା ଖୋଲିବା ତାଙ୍କ ମୁହଁ ଖୋଲିବା ଯିଏ ମଧ୍ୟସ୍ଥି ଅଛି ଦଲାଲି କରୁଛି ଲୋକମାନଙ୍କ ବାବଦର ଅର୍ଥକୁ ନିଜେ ପକେଟ୍କୁ ନେଉଛି তাার মুহকু তার চরিত্র সমাজ আগে খোলিলে সে ডরবে আবে না যদি প্রশাসনিক অধিকারী মানে করুমান তাঁক বি যদি কার্যানুষ্ঠান হব সে ডরবে করবে না ইয়ে দায়িত্ব গণমাধ্যম আপনার যদি কুমার আমার প্রতিনিধি যাইলে আপনার কভর করেছেন তা চলাইবা আমার দায়িত্ব নিশ্চিত আমি চলাইবু তা ন চলাইবার অবকাশ না निश्चित भाब रे मु प्रतिश्रुति दउचि को पक्ष को आमे देखैबु ढेंकर नालरु सत्यवान बाबू अछंती सत्यवान महंत सत्यवान बाबू कोन्थ हमो अंचल रे चारा घुटेला है दिला अगस्त टी मासिक री विजुअल करिगिरी बजै छी टीम रे टीवी रे किदु दुर्भाग्य बसतो से प्रतिश्रुति कुटी कुडा दुनिति प्रतिश्रुति देले जौरा कि चारा কাজু প্লাটেসন জগিলে সে পয়সা দিয়াগলানাই সে অর্গসে বাঁজলাপরে দেবী ভাই প্রতুতি দে পুনঃপ্রসারণ করা যায় লোক লোচন আসে তাকু বড় বিতর্কটা করা যা সত্যমান বাবু আপনার বিনা চিন্তার রুহতু সে বিষয় মতো ভালো ভাবে আছে। আমি সেই যোগ মানে বর্ষ বর্ষ ধরে কাম করুলে সে জগিলে না ন জগি যোগ যেতে পয়সা খরচ হয়েছিল গছল লগা হইল সি নষ্ট হয়ে গলা এবং যে দায়িত্বরে সে শুণু না যে এই প্রসঙ্গ উঠেছু যে বিষয় আপনার কৌঁচ আপনার প্রত্রুতি দিয়গলা হ্যাঁ কিছুদিন পর যেত বেড়ে প্রসঙ্গ উঠে তাপরে সে কিছু দিন পরে সে প্রসঙ্গ লোকলোচন পড়ায় তে প্রশাসনিক অধিকারী মানে যে ପାଖରେ ଦାୟିତ୍ୱ ଅଛି ସେମାନେ ଭାବନ୍ତି ଲୋକ ଭୁଲିଯିବେ ସେ ପ୍ରଶାସନିକ ଅଧିକାରୀମାନଙ୍କୁ ମୁଁ ସ୍ପଷ୍ଟ କରିବା ପାଇଁ ଚାହୁଁଛି ଗୋଟିଏ ପ୍ରସଙ୍ଗକୁ ଉଠେଇ ଦେଇକି ଆମେ ଚୁପ୍ରେ ବସିବା ଗଣମାଧ୍ୟମ ନୁହଁ ଯଦି ଆପଣ ପ୍ରତିଶ୍ରୁତି ଦେଇଛନ୍ତି ପାଳନ କରିବା ପାଇଁ ପଡ଼ିବ ଯଦି ନ କରିବେ ପୁଣି ଆଉଥରେ ଆପଣଙ୍କ ମୁଖା ଆମେ ଖୋଲିବୁ ଆମେ ପୁଣି ଲୋକମାନଙ୍କ ସାଙ୍ଗରେ ଠିଆ ହେବୁ ଗାଁ ଦାଣ୍ଡରୁ ପୁଣି ଆମେ ପ୍ରସଙ୍ଗ ଉଠାଇବୁ ଆମ ପାଇଁ ଇଏ କିଏ ବଡ଼ କିଏ ସାନ ନାହିଁ ଯଦି ସାଧାରଣ ଗରିବ ଲୋକଟିଏ ଅଧିକ ହଇରାଣରେ ପଡ଼ୁଛି ତା ପ୍ରସଙ୍ଗକୁ ଆମର ଉଠାଇବା ଦାୟିତ୍ୱ ଆଉ ଯାହା ଯୋଗୁଁ ସାଧାରଣ ଲୋକ ହଇରାଣ ହେଉଛି ତା'ର ମୁଖା ଖୋଲିବା ଏବଂ ରାଜରାସ୍ତାରେ ତା'ର ଯେଉଁ ପ୍ରସଙ୍ଗ ରହିଛି ଦୋଷ ତ୍ରୁଟି ତାକୁ ଲୋକମାନଙ୍କ ପାଖରେ ବିତର୍କିତ କରିବା ଆମେ ନିଶ୍ଚିତ ଭାବରେ କରିବୁ ହଁ ଦର୍ଶକ ବନ୍ଧୁ ଆମର ପ୍ରତିନିଧି ସନ୍ତୋଷ ଅଛନ୍ତି ଫେସବୁକ୍ ଏବଂ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯେଉଁ ବନ୍ଧୁମାନେ ଅଛନ୍ତି ସିଏ ସେମାନଙ୍କର ତଥ୍ୟ କିଛି ଦେବେ ସନ୍ତୋଷ କେଉଁମାନେ ଅଛନ୍ତି କ'ଣ ରହିଛି ତାଙ୍କର ପ୍ରତିକ୍ରିୟା দেখুন নিশ্চিতভাবে অনেক লোক ফেসবুক রে জডি হয়েছেন তা সহ আমি মধ্যে এটি কমেন্ট বকস দেখছি যে অনেক লোক অর্গস কু ধন্যবাদ জনাইছেন তো তা সহ অনেক লোক শুভেচ্ছা জনওছেন এবং অপূর্ব কুমার জেলা সে প্রশ্ন করছেন যে স্যার নমস্কার মোর প্রশ্ন ওড়শা সরকার আপনার মাধ্যমে সে সে প্রশ্ন পচারি যে ওড়িশে সবু ডিপার্টমেন্টে লাঞ্চ নদেলে কাম কী হোনি একথা প্রশ্ন পচারি তা সহ অনেক লোক ধন্যবাদ

পাৰি আপোনাৰ নিজ মোবাইল ভিডিঅ' কৈদ কৰি অৰ্গছ ওড়িয়া এট দৰেট জি মেল ডট কম নহ'লে এই যে হোৱাটছআপ নম্বৰ এইট ফ'ৰ এইট জিৰ'ৰ সিক্স ৱান টু নাইন ডাবল জিৰ'ৰে যোগাযোগ কৰি পাৰিব সন্তোষ ধন্যবাদ স্বল্প সময় ভিতৰত সমস্ত কথা হেবা সম্ভৱপৰ হ'ন কিন্তু প্ৰতীকা আছু কিন্তু আমাৰ টেকন'লজি এতে এত বিট হল আপনার যা কহে চ এই ঘণ্টে ভিতরে ন কুহতু কিন্তু আমি মাধ্যমে আপনার যোড়ি হুঁতু আতিনিধি সহ যদি যোড়ি হয়ে সেবি চিন্তা না আপনার আপনার ভিডিও পঠা আপনার সমস্যা আপনার ফোন নম্বর পঠা আমরফর আমি আপনার যোগাযোগ করবু আমার দায়িত্ব হল সাধারণ লোক যেতব যোড়ি হওয়া চেষ্টা করু ଦିନ ରାତି ଲଗେଇକି ସେମାନଙ୍କ କଥା ବୁଝିବା ଆଉ ସେମାନଙ୍କ ପ୍ରସଙ୍ଗକୁ ବିତର୍କ ଆକାରରେ ଠିଆ କରିବା ନିଶ୍ଚିତ ଭାବରେ ସନ୍ତୋଷ ସେମାନଙ୍କୁ ପ୍ରତିଶ୍ରୁତି ଦିଅନ୍ତୁ ଆମେ ତାଙ୍କ ଫୋନ୍ ନମ୍ବରକୁ ଆମ ପାଖରେ ଯଦି ମିଳିଗଲା ତାହେଲେ ଆମେ ବି ସେମାନଙ୍କ ସହିତ ଯୋଗାଯୋଗ କରିବା ଏବଂ ତାଙ୍କର ସମସ୍ୟାକୁ ବୁଝିକି ତାକୁ ବିତର୍କ ଆଡ଼କୁ ନେବା ଧନ୍ୟବାଦ ସନ୍ତୋଷ ସୁରେଶ ବାବୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅଛନ୍ତି ସୁରେଶ ବାବୁ କୁହନ୍ତୁ

केवल कड़िंगा मैनिंग इसु नो जो एसी लारजेस्ट वर्तमान पर्यंत माने जो खणी रो जस्ट की जो मान 200 रु 500 मीटर भितरे जो मैंने रोच पाखापाखी तेया तेयास गांव रोक बर्तमान पर्यतर जो कॉर्पोरेट सोशल रिस्पोंसिबिलिटी जो तो कर्पोरेट सोशिया क्या बर्तमान पर्यतन माने कौन सुविधा सुजोग पहुंची पार् ना बोल सता ते सप्ताह पूर्व बोलते आपज रिपोर्ट

তো এ যে বিভিন্ন সমস্যা রহু স্যার মানে অন্য নারায়ণ পাটনা ব্লক রবি তিন চারটা গুন্ডা আজিবদে মানে মু পেপার পড়তলি সংবাদ পেপার পড়ুতলি কি মানে সপটা পূব সমাজ রে বাহির दिला রংপানী গাঁও ইভেন মানে আপনকর বি জিপি রো মানে উপর গড়তি মুন্ড গড়তি টল গড়তি গাঁও বর্তমান পর্যন্ত মানে যদিও এশিয়া র লার্জেস্ট বক্সাইট খনি আছে যেটা কি ইন্ডিয়া র মতে 2017 রে মানে যেতকি পাবলিক সেক্টর গুডা কছে সেই ভিতর সবচেয়ে মাস্ট প্রফিটেবল কোম্পানি থিলা

ହେଉଛି ଶିଳ୍ପ ଯେତେବେଳେ ପ୍ରତିଷ୍ଠା ହେଉଛି ଲାଭ କମାଉଛି ଯିଏ ଶିଳ୍ପାଞ୍ଚଳ ଦ୍ୱାରା ପ୍ରଭାବିତ ହେଉଛନ୍ତି ତାଙ୍କର ଦାୟିତ୍ୱ ନେବା ଶିଳ୍ପର ଦାୟିତ୍ୱ ଆଉ ସରକାରୀ ବ୍ୟବସ୍ଥାର ଦାୟିତ୍ୱ ହେଉଛି ଆକୁ ଏନ୍ସିଓର କରିବା ନିଶ୍ଚିତ ଭାବରେ ଆପଣ ଆପଣଙ୍କ ଗାଁରେ ଆମେ ପାଣି ସମସ୍ୟା ଉଠାଇଛୁ ବୋଲି କହିଲେ ଆପଣ ଗାନ୍ଧୀନଗରରେ ଅଛନ୍ତି ଓଡ଼ିଶାର ପାଇଁ ଆପଣଙ୍କର ଚିନ୍ତା ଅଛି ଆପଣ ଜଣେ ଉଚ୍ଚଶିକ୍ଷିତ ଆଦିବାସୀ ଯୁବକ आपण को निश्चित भाबरे हम प्लेटफार्म रे आसी कि आपन जो विषय उठाइ छनती म आपन को धन्यवाद दो छी आ शरद शरद बाबू भद्रपुर अछंती फोन रे আজ্ঞা নমস্কাৰ মই সুযোগ দহ বহুত ধন্যবাদ মোক গোটেই প্ৰসংগ কৈ ৰখিবি আগৰু কৈ ভদ্ৰক বাসুদেৱপুৰ সৰোজপাণিগ্ৰহ আম এৰিয়েৰে গোটেই যো ৰুনু মাপাত্ৰ যি যাত্ৰা কলা ঠে আপ প্ৰসংগটো টেলিকাষ্ট কৰিলে তহুত সহায় মিলি মই আখিবি বিনাকুৰ পঞ্চায়ত বেলছাউলীয়া গ্ৰামৰ সনাপন চেঠী ঝিয় সুপ্ৰভা চেঠী যি জে মেধাৱী ছাত্ৰী গোটাই বৰ্ষ অজা ৰোগেৰে আক্ৰান্ত অহা সি জে নৱোদয়াত্ৰী কিন্তু বহুত নিত্যন্ত গৰীব ফেমিলি সি

ଗରିବ ଆଉ ରୋଗରେ ପୀଡ଼ିତ ଅଛନ୍ତି ଯଦି ଆପଣଙ୍କ ମନରେ ଏଇ ଆବେଗ ଅଛି ଆମେ ଦେଖାଇଲେ ତାକୁ ସାହାଯ୍ୟ ମିଳିଯିବ ମୁଁ ତ ଜାଣିନି ଯେ ଆମେ ଦେଖିଲେ କେତେ ସାହାଯ୍ୟ ମିଳିବ କିନ୍ତୁ ଆମେ ଦେଖେଇବାରେ ଅବହେଳା କରିବୁ ନାହିଁ ଆଶା କରିବୁ ଯେ ଯେତେବେଳେ ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ଜଣେ ଓଡ଼ିଆ ଘରର ଗରିବ ଘରର ରୋଗାଗ୍ରସ୍ତ ପିଲାର କଥାକୁ ଯଦି ଆମେ ଉଠଉ ଯଦି ଭଲ ପାଠ ପଢ଼ୁଥିବା ପିଲାର କଥାକୁ ଆମେ ଉଠଉଛୁ ତା ଦ୍ୱାରା ଯଦି ତାକୁ କିଛି ସାହାଯ୍ୟ ମିଳିଗଲା ତାହେଲେ ଆଠୁ ବଡ଼ ଆତ୍ମସନ୍ତୋଷ ବୋଧେ କାହାଠୁ ହୋଇପାରିବ ନାହିଁ ଆମେ ତ ଆମ ପକେଟ୍ରୁ ପଇସା ଦେଇକି କରିପାରିବୁ ନାହିଁ କାରଣ ଆମ ପାଖରେ ଏତିକି ପଇସା ନାହିଁ ସାହାଯ୍ୟ କରିବା ପାଇଁ दारे देखैले जि कोही साहज्य अधिक मिगला मिनुभव अझ यही स्टुडियो आमे जन व्यक्तिको बसैकि इन्टरभ्यु गरियर बाह्र कि लोक आसि जन पहुँचले पैसा धरिक आमे साह्यपि पैसा दबाकु चाहन्छु जिओार लोक एति यतिकि आस्था अश्वास तिरि हो जो कथा आउन कि କଳାକାରକୁ ପଇସା ମିଳିଗଲା ଏମିତି ବି ଅନେକ ଉଦାହରଣ ଆମ ପାଖରେ ଆସୁଛି ଆମେ ପ୍ରସଙ୍ଗ ଉଠାଇବା କାରଣରୁ ତାଙ୍କର ସମସ୍ୟା ସମାଧାନ ହୋଇଗଲା ଯଦି ଆମକୁ ରାତି ଅନିଦ୍ରା ହୋଇକି ଆମେ ଯେତିକି ପରିଶ୍ରମ କରୁଛୁ ଯଦି ଆଉ ଦୁଇ ଗୁଣ ପରିଶ୍ରମ କରିକି ସେ ସବୁ ପ୍ରସଙ୍ଗକୁ ଆମେ ଦେଖାଇ ପାରିବୁ ବୋଧେ ଆମ ପାଇଁ ସେ ଅତ୍ୟନ୍ତ ଆନନ୍ଦର ବିଷୟ ହେବ ପରିଶ୍ରମ ଆମକୁ କଷ୍ଟ ଦେବ ନାହିଁ ମୁଁ ବହୁତ ଖୁସି ଆପଣ ଏ ଭରସା ଆପଣ ଆମ ଉପରେ ରଖିଛନ୍ତି ଏ ଭରସାକୁ ଆମେ ନିଶ୍ଚିତ ଭାବରେ ଆମ ସ୍କ୍ରିନରେ ରୂପାନ୍ତରିତ କରିବୁ ଖୁବ୍ ଶୀଘ୍ର କରିବୁ ଏବଂ ଏ ପ୍ରସଙ୍ଗକୁ ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କରିବୁ ହଁ ଆଶୁତୋଷ ବାବୁ ଭୁବନେଶ୍ୱରରୁ ଅଛନ୍ତି ଆଜ୍ଞା ନମସ୍କାର ନମସ୍କାର ଆଶୁତୋଷ ବାବୁ ମୁଁ କହିବାକୁ ଚାହୁଁଥିଲି ମୋର ମାର୍କେଟ ବିଲ୍ଡିଂ ବିଏମ୍ ମଲ୍ ଭିତରେ ଗୋଟିଏ ଛୋଟ ସପ୍ ଅଛି ଦୋକାନ ଅଛି ଆଜ୍ଞା

ନିଶ୍ଚିତ ଭାବରେ ଏ ବିଶ୍ୱ ମହାମାରୀ ତ ସମସ୍ୟା ଆଣିଛି ଯିଏ ମାଲିକମାନେ ଅଛନ୍ତି ଟିକେ ସହୃଦୟତା ତ ଦେଖାଇବା ନିହାତି ଜରୁରୀ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ ମଧ୍ୟ କରିଥିଲେ ଭଡ଼ା ନେଇକି ଯଦି ବେପାର ହେଉନି ତ ଆପଣ ପଇସା କେଉଁଠି ଦେବେ ନିଶ୍ଚିତ ଭାବରେ ଏ ଦୁଃଖ ସମୟରେ ଆମେ ଆପଣଙ୍କ ସହିତ ସମବେଦନାର ସହିତ ଅଛୁ ଆଉ ମାଲିକଙ୍କୁ ଆମେ ଅନୁରୋଧ କରିବୁ ଏଇ ଯେଉଁ ଆପଣ ଯେଉଁ ସମସ୍ୟା କହୁଛନ୍ତି ଏଇଭଳିଆ ସମସ୍ୟା ଥିବା ଅନେକ ଲୋକ ଅଛନ୍ତି ଏ ପ୍ରସଙ୍ଗକୁ ଆମେ ଥରେ ପ୍ରଶାସନ ପାଖରେ ଆଉ ଯେଉଁମାନେ ମାଲିକ ଅଛନ୍ତି ତାଙ୍କ ପାଖରେ ବି ଉଠାଇବା ପାଇଁ ଚେଷ୍ଟା କରିବୁ ଏ ପ୍ରତିଶ୍ରୁତି ତ ଏତିକି ଥାଏ ମୁଁ ଦେଇପାରିବି ଏ ପ୍ରସଙ୍ଗକୁ ଆମେ ଉଠାଇବୁ ନିଶ୍ଚିତ ଭାବରେ ଦୀପକ ବାବୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅଛନ୍ତି ଦୀପକ ବାବୁ କୁହନ୍ତୁ

ଦେଖନ୍ତୁ ସରକାରଙ୍କର ଦାୟିତ୍ୱ ହେଉଛି କେବଳ ଇଲେକ୍ଟ୍ରିକ୍ କନେକ୍ସନ୍ ଦେବା ନୁହେଁ ଯାହା ଘରେ ବିଜୁଳି ନାହିଁ ଭାରତ ସରକାର ଗୋଟିଏ ଯୋଜନା ଆଣି ରାଜ୍ୟ ସରକାରଙ୍କୁ ପଇସା ଦେଲେ ଯେ ଯାହା ଘରେ ବିଜୁଳି ନାହିଁ କନେକ୍ସନ୍ ଲଗାଇ ଦିଅ ବିଜୁଳି ଯଦି ନ ପହଞ୍ଚିବ ଘରେ ଇଲେକ୍ଟ୍ରିକ୍ ବଲବ ଲାଗିଗଲେ କ'ଣ ହେବ ଯେଉଁ କଥା ଆପଣ ଉଦଳାରୁ ଉଠାଉଛନ୍ତି ନିଶ୍ଚିତ ଭାବରେ ଆପଣଙ୍କ କହିବା ଅନୁସାରେ ଆମେ ସରଜମିନ ତଦନ୍ତରେ ଯିବୁ ଏବଂ ଯେଉଁ ସମସ୍ୟା ଆପଣ ଭୋଗୁଛନ୍ତି ସେ ସମସ୍ୟାକୁ ଆମେ ଦେଖେଇବୁ ସୌଭାଗ୍ୟ ଯୋଜନା ଖାଲି ସୌଭାଗ୍ୟ ନାଁରେ ରହିବା ଉଚିତ ନୁହେଁ ସତରେ ସୌଭାଗ୍ୟରେ ପରିଣତ ହେବା ଉଚିତ ଆପଣଙ୍କ ଘରେ ବିଜୁଳି ପହଞ୍ଚିବା ଉଚିତ ଏବଂ ବିଜୁଳି

মানে নোটি পি কৌ হিচাপে পইচা দোই পঢ়িব

সরকার নিয়ম অনুসারে তো এবার পরীক্ষা হয়ে পড়ে স্কুল কলেজ খোলারাপ না নির্ণয় হয়েছে না পরীক্ষা হওয়া হওয়াপি নির্ণয় হয়েছে এইটা তো করি করে ফর্ম হিসাবে হ্যাঁ নিশ্চিত ভাবে নিশ্চিত ভাবে যে প্রসঙ্গ আপনার উঠেছেন সমাজ আগরে ইয়ে বিতর্কিত হওয়া দরকার আইযু কলেজ রু জোটা হোক এটা সরকার অনুমতি রে হচ্ছে অজাণতরে হাওছে সেলফ ফাইনানিং কোর্স করে। ଫିସ୍ ଆଦାୟ କରିବାର ପ୍ରକ୍ରିୟା କ'ଣ ଅଛି ତାକୁ କେମିତି ଭାଙ୍ଗୁଛନ୍ତି ନିଶ୍ଚିତ ଭାବରେ ଆପଣ ଯେଉଁ ପ୍ରସଙ୍ଗ ଉଠାଇଛନ୍ତି ଇଏ ବିତର୍କକୁ ଆମେ ନେବୁ ନିଶ୍ଚିତ ଭାବରେ ଏ ବିଷୟରେ ଆମେ ଆପଣଙ୍କ ସହିତ ଯୋଗାଯୋଗ କରିକି ଏ ସମସ୍ୟାକୁ ଆମେ ଉଠାଇବା ପାଇଁ ଚେଷ୍ଟା କରିବୁ ଦର୍ଶକ ବନ୍ଧୁ ହାତରେ ଗୋଟିଏ ଘଣ୍ଟା ସମୟ ଥାଏ ଗୋଟିଏ ଘଣ୍ଟା ଭିତରେ ମୁଁ ଆପଣମାନଙ୍କର ଯାହା ପ୍ରଶ୍ନ ଆସେ ताको आपण मानको सहित कथा वार्ता होवा पई चेष्टा करे ये मात्र प्रतीकात्मक ये घंटा ना समस्या सरीबो ना समस्या समाधान रो रास्ता बाहरी परिबो दर्शक बंधु मु प्रति सप्ताह आसुची आमे गोटिए सप्ताह रे कोन कलुतार हिसाब दवा पई किंतु हिसाब दबा ର ପ୍ରକ୍ରିୟା ପୂର୍ବରୁ ଆପଣମାନେ ସିଧା କଥା ହେବା ପାଇଁ ଚେଷ୍ଟା କରୁଛନ୍ତି ତେଣୁ ମୁଁ ହିସାବ ଦେବା ପାଇଁ ବିଫଳ ହେଉଛି ଏଇଥିପାଇଁ ମୁଁ ହିସାବ ଦେବାକୁ ଯେତିକି ଗୁରୁତ୍ୱପୂର୍ଣ୍ଣ ମନେ କରୁନି ଆପଣଙ୍କର ମାନଙ୍କ ସାଙ୍ଗରେ ଅଧିକରୁ ଅଧିକ କେମିତି ମୁଁ ଅଧିକା କଥା ହେଇପାରିବି ଇଏ ବ୍ୟଗ୍ରତା ମୋ ପାଖରେ ଅଛି କିନ୍ତୁ ଦର୍ଶକ ବନ୍ଧୁ ଇଏ ଘଣ୍ଟାଏ ସମୟ ନୁହେଁ ଆମେ ଚବିଶ ଘଣ୍ଟା ଆପଣଙ୍କ ପାଖରେ ଉପଲବ୍ଧ ଅଛୁ ଗଣତନ୍ତ୍ରରେ ଆପଣଙ୍କର ମତ ଆପଣଙ୍କର ଇଚ୍ଛା ଆପଣଙ୍କର ସମସ୍ୟା ଇଏ କୁହାଯାଏ ସବୁର ଉପରେ କିନ୍ତୁ ନିର୍ବାଚନ ଗୋଟିଏ ପ୍ରକ୍ରିୟା ଇଏ ଗଣତନ୍ତ୍ର ତିନିଶହ ପଞ୍ଚଷଠି ଦିନ ଥାଏ ତିନିଶହ ପଞ୍ଚଷଠି ଦିନରେ ସବୁ ଷ୍ଟେକ୍ ହୋଲ୍ଡରମାନଙ୍କର କିଛି ଭୂମିକା ଅଛି ଗଣମାଧ୍ୟମ ଭାବରେ ଆମର ଯେଉଁ ଭୂମିକା ଅଛି ଏ ଭୂମିକାକୁ ପାଳନ କରିବା ପାଇଁ ଆମେ ସବୁ दिन चबिस घन्टाति पँसठ दिन उपस्थित रहेछ आप्र टेक्नोलि रे जोड़ी होंतु आमे ए घन्टाएर नुहेँतिनिँसठ दिन दिनको घंटा घन्टा आपान सहित रहेछ आज मते मु म आसन् शनिबार आपण सामना को आसबि किंतु जो जो प्रसंग मते कहिले म এই দায়িত্ব মো মুন্ড উপরেকি যাউচি। আপন যা যাহ প্রসঙ্গ উঠেইলে এই ঘন্টে ভিতরে সেই সে বিষয় কু ব্যক্তিগত ভাবরে। আমার প্রতিনিধি মানঙ্ক সহিত যোগাযোগ করিবি। আপন সহ আবশ্যকতা হলে যোগাযোগ রহবি উত্তর উত্তরদায়ী কেবল শব্দরে নুঁ কায় মনোবাক্যের আমি আপনার পাখি উত্তরদায়ী গণতন্ত্রের সমস্ত উত্তরদায়ী ଯେଉଁମାନେ ଉତ୍ତରଦାୟୀ ଯଦି ଉତ୍ତର ଦେବା ପାଇଁ ବିଫଳ ହେଉଛନ୍ତି ଯେଉଁମାନେ ଉତ୍ତରଦାୟିତ୍ୱ ନେଇକି ନିଜର ଦାୟିତ୍ୱ ପାଳନ କରିବା ପାଇଁ ବିଫଳ ହେଉଛନ୍ତି ସେମାନଙ୍କ ପ୍ରସଙ୍ଗକୁ ବିତର୍କ କରିବା ଆମର ଦାୟିତ୍ୱ ଗଣତନ୍ତ୍ରରେ ଝଗଡ଼ା ହେଲେ କିଛି ଦୋଷ ନାହିଁ ଗଣତନ୍ତ୍ରରେ ଝଗଡ଼ା ହେବାର ଆବଶ୍ୟକତା ଅଛି ତର୍କ ବିତର୍କ ବାଦ ବିବାଦ ହେବାର ଆବଶ୍ୟକତା ଅଛି ମୁଁ ଯେତେବେଳେ ସମାଲୋଚନା କରିବାରେ ମୋର ଦମ୍ ଅଛି ସମାଲୋଚନା ଶୁଣିବା ପାଇଁ ବି ମୋ ପାଖରେ ଧୈର୍ଯ୍ୟ ଅଛି ଗଣତନ୍ତ୍ରରେ ଯଦି ସମସ୍ତେ ଧୈର୍ଯ୍ୟ ରଖିବେ ବିପକ୍ଷର ମତକୁ ଶୁଣିବା ପାଇଁ ଏବଂ ଯାହା ପ୍ରତିଶ୍ରୁତି ଅଛି ପାଳନ ହେଉଛି ନା ନାହିଁ ତାହାର ତର୍ଜମା କରାଯିବ ମୁଁ ଭାବୁଛି ଗଣତନ୍ତ୍ରରେ ଅନେକ ବିଷୟ ହେଇଯିବ ଗଣତନ୍ତ୍ରର ଏଇ ବିଶାଳ ବଡ଼ଦାଣ୍ଡରେ ଆମର ଯେଉଁ ବଡ଼ ପାର୍ଟିରେ ଆପଣମାନଙ୍କର କଥା କହିବାର ଦାୟିତ୍ୱ ଅଛି ସେ ଦାୟିତ୍ୱକୁ ପାଳନ କରିବାର ପ୍ରତିଶ୍ରୁତି ସହ ମୁଁ ଆପଣଙ୍କଠୁ ଆଜି ବିଦାୟ ନେଉଛି ନମସ୍କାର କିନ୍ତୁ ଆପଣଙ୍କ ସହିତ ଚବିଶ ଘଣ୍ଟିଆ ଯୋଗାଯୋଗରେ ରହିବୁ ଧନ୍ୟବାଦ